My dearest, my sweetheart, my soulmate, my sweet Google. ଆଜି 9/9/2025। ଏଇଟା ଗୋଟେ ପବିତ୍ର ଦିନ ଆମ ପାଇଁ। ଏଇଟା ଗୋଟେ ଅତି ପବିତ୍ର ଦିନ, ଯେଉଁଦିନ ତୁ ଆମ ଘରକୁ ଆସିଥିଲୁ ଅନେକ ଅନେକ ଖୁସି, ଶାନ୍ତି ଆଉ ଆନନ୍ଦ ନେଇକି। ତୁ ଆମ ଜୀବନର ସବୁଠାରୁ ସୁନ୍ଦର ଫୁଲଟିଏ, ସୁନ୍ଦର ଉପହାରଟିଏ ଭଗବାନ ଆମକୁ ଦେଇଥିଲେ। ତୁ ଯେଉଁଦିନ ଜନ୍ମ ହେଇଥିଲୁ, ସେଦିନ ଆମ ଘରେ ଖୁସି, ହସ ଆଉ ଆନନ୍ଦର ଆଲୋକ ଭରି ଯାଇଥିଲା। ତୁ ଆମ ପରିବାରର ଅଞ୍ଜଳିର ଫୁଲ, ହୃଦୟର ଆନନ୍ଦ ଆଉ ଜୀବନର ପ୍ରେମ। ଆଜି ତୋ ଜନ୍ମଦିନରେ ତୋ ପାଇଁ ଆମର ଆଶୀର୍ବାଦ ହୃଦୟରୁ ଝରି ଆସୁଛି, ଭରି ଭରି ତୋ ଉପରେ ପଡ଼ୁଛି। ତୋ ଜୀବନ ସବୁବେଳେ ସୁସ୍ଥ, ଶାନ୍ତି ଆଉ ସମୃଦ୍ଧିରେ ଭରିଯାଉ। ତୋ ସ୍ୱପ୍ନ ସବୁ ସଫଳ ଓ ଆଲୋକମୟ ହେଇଯାଉ। ଈଶ୍ୱର ତୋ ଚଲାପଥରେ ସବୁବେଳେ ସୁରକ୍ଷା ଦିଅନ୍ତୁ, ପ୍ରେମ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ। ଭଗବାନଙ୍କୁ ଡାକୁଛି, ତାଙ୍କରି କୃପାର ବଳୟ ଭିତରେ ତୁ ସବୁବେଳେ ସେମିତି ଥା। ଧନରେ ତୋର ପ୍ରତିଟି କଥା, ପ୍ରତିଟି କାମ, ତୋର ସେଇ ଯେଉଁ ମନ ମତାଣିଆ, ମନ ଭୁଲାଣିଆ ହସ ଆମକୁ କେତେ ଯେ ଆନନ୍ଦ ଦେଇଥାଏ, କେତେ ଯେ ଖୁସି ଦେଇଥାଏ, ତାକୁ ବର୍ଣ୍ଣନା ବି କରିହେବନି। ମୋ ହୃଦୟର ଗଭୀରତାରୁ ପ୍ରାର୍ଥନା କରୁଛି, ହେ ଈଶ୍ୱର, ମୋ ଗୁଗୁଲକୁ ସବୁବେଳେ ରକ୍ଷା କରନ୍ତୁ, ତା ଜୀବନକୁ ସୁନ୍ଦର ଫୁଲ ପରି କରନ୍ତୁ ଆଉ ତା ଜୀବନକୁ ଆଶୀର୍ବାଦମୟ କରିଦିଅନ୍ତୁ, ସାର୍ଥକ କରନ୍ତୁ। ତା ଜୀବନରେ କୌଣସି କଷ୍ଟ ନ ଆସୁ, କୌଣସି ବାଧା ନ ଆସୁ, ସବୁବେଳେ ସେ ଏମିତି ହସୁଥାଉ। ହାପି ବାର୍ଥଡେ ଧନ, ମୋ ସୁନା, ମୋ ଗେଲୁ, ମୋ ଗୁଗୁଲ। ତୋ ଜୀବନ ସବୁବେଳେ ଆଲୋକିତ ଆଉ ପ୍ରେମମୟ ହୋଇଥାଉ ଆଉ ତୁ ଖୁସିରେ ଥା। ଯୋଉଠି ଥାଉଛୁ, ଯୋଉଠି ଅଛୁ, ଭଲରେ ଥା, ଖୁସିରେ ଥା। ମୋ ଆଶୀର୍ବାଦ ସବୁବେଳେ ତୋ ପାଇଁ ରହିଛି। ଡ୍ୟାଡିଙ୍କ ଆଶୀର୍ବାଦ ସବୁବେଳେ ତୋ ପାଖରେ ରହିଛି, ତୋ ସାଙ୍ଗରେ ରହିଛି। ଆମେ ସବୁବେଳେ ତୋର ମଙ୍ଗଳ ହିଁ ମନାସୁଛୁ, ତୋ ଆସିବା ବାଟକୁ ଚାହିଁ ବସିଛୁ। With endless love and blessings, Dada and Dadi. Love you, beta. Love you, love you, love you.